ତଳେ ଏମିତି ପାଟି କରୁଥିଲୁ ଏଇଟା ସ୍ୱପ୍ନ ଥିଲା। ସ୍ୱପ୍ନ କଣ ପେଣ୍ଟରେ ମୁତି ଦେଇ ଭାଲା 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 ଆଜିର ବ୍ରେକିଂ ନ୍ୟୁଜ ଆପଣଙ୍କର ଘରେ ଘରେ ପରିଚିତ ଯାହା କମେଡି ବା ବ୍ଲଗ ମାଧ୍ୟମରେ ଆପଣଙ୍କୁ ଖୁବ ହସଉଥିବା ସେ ବ୍ୟକ୍ତି ଆଜି ନିଜେ ଡରି ଯାଇଛନ୍ତି। କାହିଁକି ଡରି ଯାଇଛନ୍ତି, କ'ଣ ପାଇଁ ଡରିଛନ୍ତି, କାହାକୁ ଦେଖି ଡରିଛନ୍ତି, କେମିତି ଡରିଛନ୍ତି, ଆଉ କ'ଣ ପାଇଁ ଡରିଛନ୍ତି, ତାଙ୍କ ସହିତ ଦେଖା ହେବା ଆଉ ତାଙ୍କ ସହିତ ତାଙ୍କ ତୁଲେ କଥାବାର୍ତ୍ତା ହେବା। ଆଉ ବ୍ରେକ୍ ପରେ ପୁଣି ଥରେ ଦେଖା ହେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ୟୁଟ୍ୟୁବର ପିଙ୍କୁନଙ୍କ ଘରେ ସାମ୍ନାରେ ହିଁ ଆମେ ଅଛୁ। ପିଙ୍କୁନକୁ ଯାଇ ପଚାରିବା କାହିଁକି ଡରି ଯାଇଛନ୍ତି। ଚଲନ୍ତୁ ସାମ୍ନା ସାମ୍ନା ସେ କଥା ହେବା। ପିଙ୍କୁନ ଭାଇ ଆଉ କ'ଣ ସବୁ ହେଇଥିଲା ଆମର ଅଡ଼ିଏନ୍ସକୁ ଫୁଲ୍ ଡିଟେଲ୍ସରେ କୁହନ୍ତୁ। ଅଚାନକ ଏକ ଆବାଜ ଆସିଲା, ପବନ ଜୋରସ ଗଲା, ଆଉ ଏମିତି ଘଡ଼ଘଡ଼ି ମାରିଲା, ଆଉ ଏମିତି ପବନ ଘାଇ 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 ଆଉ କ'ଣ ଘାଇ ବୁଲିଲା, ଆଉ କ'ଣ ବୁଲିଲା। ତାପରେ ଧୀରେ ଧୀରେ ପାଉଁଜି ଶବ୍ଦ ଶୁଭିଲା, ଟୁନ୍ ଟୁନ୍ ଟୁନ୍। ଆରେ ଘଣ୍ଟି ନାହିଁ, ମୋ ପାଉଁଜି ଶବ୍ଦ ଶୁଭିଲା। ଧୀରେ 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 ଶୁଭିଲା ମୋର ପାଖକୁ ଆସିଲା ପୁରା ଆସିଲା ମୋ ପାଖକୁ ଆସିଲା। ଚିଣ୍ଡି ମୋତେ କହିଲା ପିଙ୍କୁନ ହେଲେ ମୁଁ ଏଇ ଆବାଜ ଶୁଣିକି ଧାଡ଼ିକିନା ଉଠି ପକେଇଲି ହେଲେ ମୁଁ ଚାରିଆଡ଼େ ପୁରା ଦେଖିଲି, ଚାରିଆଡ଼େ ପୁରା ସୁନସାନ ପୁରା। ହେଲେ ଘରେ ଏକୁଟିଆ ଶୋଇଥିବେ ବେଲେ ସୁନସାନ ହବନି, ଗହଳି ହବ କି ବୁଝୁନା, ସୁନସାନ ପୁରା ଥିଲା। ତାପରେ ମୁଁ ଦେଖିଲି ଯେମିତି ପୁରା ଖତରନାକ ଏକଥରେ ତା ଚେହେରା ଦେଖିଲି, ଏକଥରେ ପୁରା ଏକଥରେ ବାଡ଼ା ହବ ପବନ ଉଡ଼ିଲା ଭଳିଆ ଉଡ଼ୁଛି। ଆଉ ଥରେ ଜୋରସେ ପିଙ୍କୁନ ଉଠେ, ମୁଁ ଉଠି ପଡ଼ିଲି। ଉଠିଲା ପରେ ମତେ ରିଲ୍ସ ବନା ବୋଲଛି, ଆଉ ରିଲ୍ସ ବନା ବୋଲଛି। ହେଲେ ये भूत आजिकल रील्स बनाऊे, रील्स किए देखुची भूता किए देखुवा, भूत सांग सब देखुवा। मोर किए कम मु बनैली भल मु ना ये मत छात उपर नहीं से नहीं ठेला ठेलु ठेलु तो उठी पड़े। आ सतरे ये सतरे ना स्वप्न हेले तू स्वप्न देखी जाइजु हाँ जा